ବରା ଏମିତି ଗୋଟିଏ ଖାଦ୍ୟ ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିଥାଏ। ଆଉ ସେଇଟା ଦିନ ଦ୍ୱିପହର ହଉ, ରାତି ହଉ, ସନ୍ଧ୍ୟା ଭୋଜନ ହଉ, ସ୍ନାକ୍ସ ହଉ, ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ସବୁଠି ହିଁ ସମସ୍ତଙ୍କୁ ଭଲ ଲାଗେ। ଆଉ ତା ସାଙ୍ଗରେ ମଟର ଘୁଗୁନି, ଆଳୁ ମଟର ଘୁଗୁନି, ବରା ଆଳୁ ମଟର ଘୁଗୁନି କଲେ ସମସ୍ତଙ୍କୁ ଭଲ ଲାଗିଥାଏ, ସମସ୍ତଙ୍କୁ ପସନ୍ଦ ଥାଏ। ତ ଚାଲନ୍ତୁ, ଆମେ ଇନଷ୍ଟାଣ୍ଟ ଫଟାଫଟ କେବଳ 10 ମିନିଟ୍ରେ ବରା ବନେଇବା। ନା ବତୁରିବା ଟେନସନ୍, ନା ବାଟିବା, ନା ଫେଣ୍ଟିବା, କିଛି ବି ଦରକାର ନାହିଁ। 10 ମିନିଟ୍ରେ ବରା, ତା ସାଙ୍ଗରେ ଗରମା ଗରମ ଆଳୁ ମଟର ଘୁଗୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମଟରକୁ ମୁଁ ଭଲ ଭାବରେ ଚାରି ପାଞ୍ଚ ଥର ଧୋଇ ନେଇଛି। ଧୋଇ ନେଇକି ତାକୁ ମୁଁ ବତୁରେଇ ଦେଇଛି। ତ ସେଥିପାଇଁ ମୁଁ ଗୋଟେ ପ୍ରେସର୍ ନେବି। ପ୍ରେସର୍ରେ ମଟରକୁ ଦେଇଦେବା। ତା ସାଙ୍ଗରେ ମୁଁ ଗୋଟେ ବଡ଼ ଆଳୁ, ତାକୁ ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ସେଠିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ତେଲ ଦେଇକି ଆମେ ପ୍ରେସର୍ରେ ଦୁଇ ତିନିଟି ସିଟି ନେଇଦେବା। ଏବେ ପ୍ରେସର୍ ଆମ ସିଟି ଆସି ସାରିଲାଣି। ତ ଦେଖନ୍ତୁ, ଆମ ମଟର ଆମେ ଚେକ୍ କରିବା କେତେରେ ସିଝିଛି। ୱାଓ, ମଟର ଆମର ବଢ଼ିଆ ସିଝି ଯାଇଛି। ବେଶୀ ମଟର ଘୋଳ ହେଲେ ଭଲ ଲାଗିବନି। ମଟର ଜଷ୍ଟ ସିଝିଥିବ ଆଉ ଗୋଟା ଗୋଟା ଥିବ। ଏବେ ତେଲ ଦେଇଦେବା, ଟିକେ ଜିରା ଦେଇଦେବା, ତା ସାଙ୍ଗରେ ପିଆଜ ଦେବା। କଟା ପିଆଜ ଆମେ ଦେଇଦେବା। ପିଆଜ ଦେଇକି ଆମେ ପିଆଜକୁ ଭାଜି ନେବା। ଭାଜିବା ଯେମିତି ପିଆଜ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏବେ ଆମେ ଅଦା ରସୁଣ ପକାଇଦେବା। ଏବେ ଏବେ ଛିଟିକିବ। ଏଟାକୁ ଆମେ ଘୋଡ଼େଇ ଘୋଡ଼େଇ ଅଦା ରସୁଣକୁ ଭାଜିବା। ଯେତେବେଳେ ଅଦା ରସୁଣ ଭାଜିକି ଅଦା ରସୁଣ ବାସ୍ନା ଛାଡ଼ିଯିବ, ସେତେବେଳେ ଆମେ ଟିକେ ଲୁଣ ଦେବା। ଲୁଣ ଦେଇକି ତାପରେ ଆମେ ଯେଉଁ ଆଳୁ ମଟର ରଖିଥିଲେ, ତାକୁ ଢାଳିଦେବା। ଲୁଣ ଆମେ ମଟରରେ ଆଗରୁ ଦେଇଥିଲେ। ଏବେ ଖାଲି ମସଲା ପାଇଁ ଜଷ୍ଟ ଟିକେ ଲୁଣ ଦେବା। ଲୁଣ ଦେଇକି ଆମେ ଯେତିକି ପାଣି ଆପଣ ଝୋଳ ଚାହିଁବେ, ସେଇ ଅନୁସାରେ ପାଣି ଟିକେ ଦେବେ। ଗରମ ପାଣି ଦେବେ। ଗରମ ପାଣି ଦେଇକି ଆମେ ଆମର ହେଲା। ଏବେ ଫୁଟିଗଲେ, ଜଷ୍ଟ ଫୁଟିଗଲେ ଆମ ତରକାରୀ ହେଇଗଲା। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ତା ସାଙ୍ଗରେ କିଛି ଆମେ ଗରମ ମସଲା ଗୁଣ୍ଡ ଦେଇଦେବା। ଦେଇଦେଇକି ଆମେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ହେଲା, ଆମର 2 ମିନିଟ୍ ଫୁଟିଗଲାଣି। ଏବେ ଆମେ ଏଥିରେ କିଛି ଆଉ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା, ଧନିଆ ପତ୍ର ଦେବେ। ଏବେ ଖଟା ପାଇଁ ଆମେ ଟିକେ ଆମଚୁର ପାଉଡ଼ର ଆପଣ ଦେଇପାରିବେ। ଏବେ ଆମର ଆଳୁ ମଟର ଘୁଗୁନି ରେଡ଼ି ହେଇଗଲା। ଏବେ ତାକୁ ଢଙ୍କନ ଘୋଡ଼େଇକି ସାଇଡ଼୍ କରିଦେବା। ତ ଏଇଟା ଆମେ ଏବେ କରନ୍ତୁ ବରା କରିବା। ତ ଏଇ ବରା ଆମେ ସୁଜିରେ କରିବା। ତ ପ୍ରଥମେ ସୁଜି ପାଇଁ ଆମେ ଯନ୍ତଣୀ ତିଆରି କରିବା। ତ ଯନ୍ତଣୀ ମୁଁ 2 ଗିନା ପାଣି ଦେଉଛି। ସେଇ ପାଣିରେ ଲୁଣ, ଜିରା, ଅଦା, କଞ୍ଚା ଲଙ୍କା ଛେଚିକି ନେବା। ତ ଟିକେ ଚିଲି ଫ୍ଲେକ୍ସ ନେଇଛି। ତା ସାଙ୍ଗରେ ଟିକେ ମୁଁ ହିଙ୍ଗୁ ଦେବି। ହିଙ୍ଗୁ ଦେଲେ ତା ଟେଷ୍ଟଟା ଭଲ ଆସିବ। ଆଉ କିଛି ଚୁନ ଚୁନ କାଟିକି ଭୃଷଙ୍ଗ ପତ୍ର ଦେଇଦେଇଛି। ଏବେ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଯେତେବେଳେ ଗରମ ହେଇକି ବବଲ୍ ବାହାରିବା ଆରମ୍ଭ ହେବ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା ଆଉ ସୁଜିକୁ ଧୀରେ ଧୀରେ ଦେବା। ହେଲା, ତ ଧୀରେ ଧୀରେ ଦେବା, ଯେମିତି ପିଣ୍ଡା ଆମର ନ ହେବ। ହେଲା, ଦେଇକି ଆମେ ଚଲେଇବା। ଏଇଟା ବନେଇବା ବହୁତ ଇଜି। କେତେ ସହଜରେ ସାଙ୍ଗେ ସାଙ୍ଗେ ସୁଜି ଆମର ଯନ୍ତଣୀ ହେଇଗଲା। ଦେଖିଲେ ତ, କେତେ ବଢ଼ିଆ ହେଇଗଲା। ତା'ର ମେଜରମେଣ୍ଟ ହେଲା, ଯେମିତି ଆମେ କାକରା ପିଠା କରନ୍ତି, ସେଇ ସେମ୍ ମେଜରମେଣ୍ଟ। ଗୋଟେ କପ୍ ସୁଜିରେ 2 କପ୍ ପାଣି। ଏବେ ତାକୁ ଏତିକିରେ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେଟା ତା ଭିତରେ ଆଉ ଟିକେ ଆମ ସୁଜି ସିଝିଯିବ। ଏଠାରେ ଫ୍ରେଶ୍ ଧନିଆ ପତ୍ର ଦେବା। ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଚକଟି ନେବା। ତ ଯେତିକି ଆମେ ସୁଜିକୁ ଚକଟିବା, ଏଇ ଯନ୍ତଣୀକି ଆମର ଯେତିକି ଚକଟିବା, ପିଠାଟା ଆମର ସେତିକି ସଫ୍ଟ ହେବ ଆଉ କ୍ରିସ୍ପି କୁରକୁରେ ମଧ୍ୟ ହେବ, ଭଲ ଫୁଲିବ ମଧ୍ୟ। ଆମେ ଯେଉଁଭଳି ସୁଜି କାକରା କରନ୍ତି, ସେଇଭଳିଆ ସେ କାକରାକୁ ବି ସେଇଭଳିଆ ଆମେ ଯେମିତି ତାକୁ ଯେତିକି ସ୍ମୁଥ୍ କରିବା, ପିଠାଟା ଆମର ସେତିକି ଟେଷ୍ଟ ଲାଗିବ। ଏଇଟା ସେମିତି ବରା ବି ଆମର ବହୁତ କ୍ରିସ୍ପି ଆଉ କୁରକୁରେ ବନିବ ଆଉ ଭିତରୁ ସଫ୍ଟ ରହିବ। ଏବେ ତାକୁ ମୁଁ ଗୋଟେ ସାଇଜ୍ରେ, ଗୋଟେ ସାଇଜ୍ ହେବା ପାଇଁ ମୁଁ ତାକୁ ସାଇଜ୍ରେ ଗୋଟେ ଗୋଟେ କାଟିନେଲି। ଏବେ ଧୀରେ ଧୀରେ ହାତରେ ଗୋଲ ଗୋଲ ବନେଇବା। ଟିକେ ଚାପିଦେବା। ଚାପିକି ଏମିତି ଟିକି ଆକାର ଭଳିଆ ବନେଇକି ମଝିରେ ଗୋଟେ ହୋଲ୍ କରିଦେବା। ଏଇଭଳିଆ ହୋଲ୍ କଲେ କଲେ ହେବ କି ଆମର ଆମ ବରାଟା ସୁନ୍ଦର ଦେଖାଯିବ। ଆଉ ଏଇ ଯେଉଁ ହୋଲ୍ଟା ହେବ, ମଝିଟା ଏମିତି ଫୁଲିବନି, ଫୁଲିକି ମାନେ ଯେମିତି କାକରା ପିଠା ଭଳିଆ ଦେଖାଯିବନି। ଇଏ ବରାର ସେପ୍ ନେବ ଆଉ ବରା ଆମର ବହୁତ ସୁନ୍ଦର ଦେଖାଯିବ। ଏବେ ତେଲକୁ ଆମେ ପୁରା ଗରମ ରଖିଥିବା। ତେଲ ପୁରା ଗରମ ତେଲରେ ଆମେ ଆମର ବରାକୁ ଛାଡ଼ିବା। ଆଉ ଫ୍ଲେମ୍କୁ ଆମେ ହାଇ ହିଁ ରଖିଥିବା, ଲୋ ରଖିବାନି। ହାଇ ଫ୍ଲେମ୍ରେ ଆମେ ବରାକୁ ଛାଣିବା। ହେଲା, ଯେତେବେଳେ ଦୁଇ ପଟୁ ଭଲ କି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ପୁରା ବରା କଲର୍ ହେଇଯିବ, ତ ସେତେବେଳେ ଆମେ ତାକୁ ବାହାର କରିବା। ଦେଖିଲେ ତ କେତେ ସହଜ, କେତେ ସହଜ। ଆପଣ ଯେତେବେଳେ ଚାହାନ୍ତୁ, ଫଟାଫଟ ବନାନ୍ତୁ, ଫଟାଫଟ ଖାଆନ୍ତୁ। ଇଏ ପୁରା ପାଖାପାଖି ବରାର ବାସ୍ନା ଆସିବ, ବରା ଭଳି ଲାଗିବ, କିନ୍ତୁ ବିରି ବରା ଭଳିଆ ଏ ଟେଷ୍ଟ ଆସିବନି। ତା ସାଙ୍ଗରେ ଆପଣ ଚଟଣି ଖାଆନ୍ତୁ, ଆଳୁ ମଟର ଘୁଗୁନି ଖାଆନ୍ତୁ, ଗ୍ରୀନ୍ ଚଟଣି କିମ୍ବା ଟମାଟୋ ସସ୍ କିମ୍ବା ମାନେ ବୁଟ ଡାଲି ଚଟଣି କରି ଖାଆନ୍ତୁ। ଯେଉଁଟାରେ ଖାଇଲେ ବି ଇଏ ବହୁତ ହି ଭଲ ଲାଗିବ। ଦେଖନ୍ତୁ, କେତେ ଭିତରଟା କେତେ ସଫ୍ଟ ଅଛି, ବାହାରଟା କ୍ରିସ୍ପି ରହୁଛି। ମୁଁ ଆଉ ଥରେ କହି ରଖୁଛି, ସୁଜି ବରା ଏ ବିରି ବରା ଭଳି ଟେଷ୍ଟ ଲାଗିବନି। ଖାଇବାକୁ ଚଳିବ, ଇନଷ୍ଟାଣ୍ଟ ଫଟାଫଟ ହେଇପାରିବ।